କାହାଣୀ ଶୁଣିବାକୁ ଭଲ ଲାଗେ? ଚାଲନ୍ତୁ ଆଜି ଗୋଟେ କାହାଣୀ ଶୁଣିବା। ହଁ, ଠିକ୍ ବୁଝୁଛନ୍ତି, ମୋ କାହାଣୀ ମାନେ ସାଗରର କାହାଣୀ। ଆପଣମାନେ କେବେ ନୈଶ ସୁନ୍ଦରୀ ଫୁଲ ଦେଖିଛନ୍ତି? ପୃଥିବୀର ସବୁଠୁ ସୁନ୍ଦର ଫୁଲ। ତା ରଙ୍ଗ କେମିତି କହିଲେ? ଯେମିତି କ୍ଷୀରରେ ଅଳ୍ପ ଅଳତା ମିଶାଇବେ, ବାସ୍ ଠିକ୍ ସେଇ ରଙ୍ଗ ପରି। ସୌମ୍ୟା ବି ଦେଖିବାକୁ ଠିକ୍ ସେମିତି ଥିଲା। ଏ କାହାଣୀ ସୌମ୍ୟା ଆଉ ସାଗରର। ଆଜିକୁ ପ୍ରାୟ 5 ବର୍ଷ ହେଇଯିବ ଯେବେ ସୌମ୍ୟା ସହ ଲାଷ୍ଟ ଥର କଥା ହେଇଥିଲି। ଏଇ 5 ବର୍ଷ ଭିତରେ କୋଉ 5000 ଥର ଭୁଲିବାକୁ ଚେଷ୍ଟା କରିଛି, କିନ୍ତୁ ପାରିଲିନି। ସେ ସେଲ୍ଫ ଡ୍ରାଇଭ୍ ବାଲା କାର ଯେଉଁ ଦୁଇଟା ଯିବାର ଥିଲା ଯାଇଛି ତ? ଆଚ୍ଛା, ହଁ ସଞ୍ଜୟ। Some people move on, some just stay and love forever. ସେଦିନ ବି ଗୋଟେ ନର୍ମାଲ ଡେ ଥିଲା। ମୁଁ ସବୁଦିନ ଭଳି ଅଫିସରେ ନିଜକୁ କାମରେ ବିଜି ରଖିବାକୁ ଗୋଟେ ବିଫଳ ଚେଷ୍ଟା କରୁଥିଲି। ମଣିଷ ତା ଅଜାଣତରେ ବେଳେବେଳେ ଭୁଲ କରିଦେଇ ବସେ। ସେମିତି କିଛି ଥିଲା ସେଦିନ। ବୋଧେ ମୋତେ ସେ ଫୋନ୍ କଲ୍ ଉଠେଇବାର ନଥିଲା। ରେଗୁଲାର କଷ୍ଟମର ପୁଣି ପେସେଣ୍ଟ, ଏପଟେ ଷ୍ଟାଫର ଫ୍ୟାମିଲି ଏମର୍ଜେନ୍ସି। ହଁ ସଞ୍ଜୟ, ମୋତେ ହ୍ୱାଟ୍ସଆପ୍ରେ ଡିଟେଲ୍ସଟା ପଠାଅ। ତ ବାଧ୍ୟ ହୋଇ ମୁଁ ନିଜେ ଉଠିକି ଗଲି କଷ୍ଟମରକୁ ପିକ୍ କରିବା ପାଇଁ। ଆଉ ସେ ଅଫିସରୁ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁ 10 ମିନିଟ୍, ଏମିତି ଥିଲା ଯେମିତି ଗୋଟେ ଝଡ଼ ପୂର୍ବର ନୀରବତା। ଜୀବନ ଏମିତି ମୋଡ଼କୁ ନେଇ ଆସିବ କେବେ ବି ଭାବିନଥିଲି। ହଁ, ମୁଁ ତାକୁ ଦେଖିଲି। କାହାକୁ? ସୌମ୍ୟାକୁ। कैसे सुकून पाऊं तुझे देखने के बाद, अब क्या गज़ल सुनाऊं तुझे देखने के बाद, कैसे सुकून पाऊं तुझे देखने के बाद। ସେ ମୋ ସାମ୍ନାରେ ଥିଲା ଆଉ ମୁଁ ବାସ୍ ତାକୁ ଦେଖୁଥିଲି। ଏମିତି ନୁହଁ କି ଏତେ ପାଖରୁ ମୁଁ ତାକୁ ଆଗରୁ କେବେ ଦେଖିନଥିଲି, କିନ୍ତୁ ଆଜି କାହିଁ ମୋତେ ବହୁତ ଅଲଗା ଲାଗୁଥିଲା। ସେ କହିଥିଲି ନା, ନୈଶ ସୁନ୍ଦରୀ ଫୁଲ। କିଛି ନ ଭାବି ଗାଡ଼ିରୁ ଓହ୍ଲେଇଲି। ହଠାତ୍ କିନ୍ତୁ ସେ ଟାଇମ୍ରେ ମନେ ପଡ଼ିଗଲା ତାର ସେଇ ଯେଉଁ ଶେଷ କଥା, କି ଲାଇଫ୍ରେ ଆମେ ଆଉ କେବେ ବି ଦେଖା ହେବାନି। ଗାଡ଼ିରୁ ମାସ୍କଟି କାଢ଼ି ଲଗେଇଲି। ମନ ଭିତରେ ୱାର୍ଲଡ ୱାର୍, ନ୍ୟୁକ୍ଲିୟର ୱାର୍ ସବୁ ଏକା ସାଙ୍ଗରେ ଚାଲିଥାଏ। କ'ଣ କହିବି ତାକୁ? ସେ ମୋତେ କ'ଣ କହିବ? ଫାଇନାଲି ଯାଇ ମୁଁ ସୌମ୍ୟାକୁ କହିଲି, ମୁଁ ଆପଣଙ୍କର ଡ୍ରାଇଭର। ଆଜି ସେ ସଞ୍ଜୟ ଆସିପାରିଲାନି କିଛି ଏମର୍ଜେନ୍ସି ପାଇଁ, ତେଣୁ ଟ୍ରାଭେଲ ଏଜେନ୍ସିରୁ ମୁଁ ଆସିଛି ଆପଣଙ୍କୁ ପିକ୍ କରିବାକୁ। ଫାଇନାଲି ଆମେ 2 ଜଣ ଗାଡ଼ି ଭିତରେ ବସିଲୁ। ସୌମ୍ୟା ଆଜି ମୁଁ ଏତେ ପାଖରେ ଥାଏ, ଆଚ୍ଛା, ମୁଁ ତୁମକୁ ଜାଣିଛି କି? ଆଉ କିଛି ପଚାରୁଥାଏ ମଧ୍ୟ, କିନ୍ତୁ ମୋତେ କିଛି ବି ଶୁଭୁନଥାଏ। କିଏ ତାକୁ ବୁଝେଇବ ଏ ଗାଡ଼ି ଚଲାଉଥିବା ମଣିଷ କେତେ ହୋସରେ ଅଛି ଆଉ କେତେ ବେହୋସ। ରାଗ ନୁହେଁ, ଗୋଟେ ଅଭିମାନ ଅଛି ମୋର। ଉତ୍ତର ଦିଅନି, କିନ୍ତୁ ପଚାରୁଛି ମୁଁ, କ'ଣ ସତରେ ମୋତେ ଭୁଲି ଯାଇଛ? ଠିକ୍ ଅଛି, ଆଉ କିଛି କହିବା ଆଗରୁ ଆଚ୍ଛା, ଆଗରେ କୋଉଠି ମେଡିସିନ ଷ୍ଟୋର ଥିବ ଦେଖିକି ଟିକେ ରଖିବ, ମୋତେ ମେଡିସିନ ନେବାର ଅଛି।
ସେ ମୋତେ ବଢ଼େଇ ଦେଲା ତା ପ୍ରେସ୍କ୍ରିପ୍ସନ୍। ମୁଁ ବି ସାଇଡ଼୍ କରିକି ଗଲି ତା ପାଇଁ ମେଡ଼ିସିନ ଆଣିବାକୁ। ଆଜ୍ଞା ନମସ୍କାର। ଦେଖିଲେ ମେଡ଼ିସିନ ହେବ କି? ମ୍ୟାଡ଼ାମ୍ ଆପଣ ମେଡ଼ିସିନ ଆଣିବା ପରେ ମୁଁ ଗୋଟେ ଭିନ୍ନ ମଣିଷ ପାଲଟି ଯାଇଥିଲି। ଧୀରେ ଧୀରେ ମୁଁ ଖୋଜୁଥିବା ପ୍ରଶ୍ନର ଉତ୍ତର ମୋତେ ମିଳୁଥାଏ। ତା ଆଖିରେ ଥିବା ସେ ପ୍ରଶ୍ନ, ଅପେକ୍ଷା, ସେ ନୀରବତା ସବୁ ମୁଁ ବୁଝି ସାରିଥିଲି। ଏତେ ସାରା ମେଡ଼ିସିନ କ'ଣ ହେଇଛି କି? ଆକ୍ଚୁଆଲି ଏଇଟା ଅଲଜାଇମର ଷ୍ଟେଜ୍ 4। ଅଲଜାଇମର ମାନେ ଇଏ ଗୋଟେ ରୋଗ, ମାନେ ନ୍ୟୁରୋ ଡିଜେନେରେଟିଭ ଡିଜର୍ଡର। ଏଥିରେ କ'ଣ ହୁଏ କି ପେସେଣ୍ଟର ଧୀରେ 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 ତାର ପାଷ୍ଟର ଯେତେ କଥା ସବୁ ଭୁଲିଯାଆନ୍ତି। ଆଉ ଏବେ ଯିଏ ଆଜି ଯାଏଁ କେବେ ବି କାନ୍ଦି ନଥିଲା, ଗାଡ଼ିରୁ ଓହ୍ଲେଇ ଗୋଟେ ଛୋଟ ଛୁଆ ମାଆକୁ ଧରି କାନ୍ଦିଲା ଭଳି କାନ୍ଦୁଥିଲି। ଆଉ ପ୍ରତି ଲୁହରେ ଅନୁତାପ ଥିଲା ମୋର। ସେ ମୋତେ ଆକ୍ଚୁଆଲି ଭୁଲି ନାହିଁ, ଜଷ୍ଟ ତା ବ୍ରେନ୍ର ତାର କିଛି ହଲିଯାଇଛି। ଆଲଜାଇମର୍ସ। ଡକ୍ଟର କହିଲେ ଏଥିର କିଓର କିଛି ବି ନାହିଁ। 4th ଷ୍ଟେଜ୍ରେ ସେ ଅଲମୋଷ୍ଟ ସବୁ ଭୁଲି ଯାଇଛି। ଏତିକିରେ ସୌମ୍ୟା ହଠାତ୍ କିନି କହିଲା ହାଏ। ହାଏ, ମୁଁ ସୌମ୍ୟା। ଆଉ ମୁଁ କହିଲି ମୁଁ ସାଗର। ସୌମ୍ୟା କହିଲା ମୁଁ ତ ଜାଣିଛି। ମୁଁ ସବୁ ଥୋଡ଼ି ନା ଭୁଲିଛି। ଥ୍ୟାଙ୍କ ୟୁ ଗଡ୍, ଆଟଲିଷ୍ଟ ସେ ଲାଷ୍ଟ 30 ମିନିଟ୍ରୁ ତ ସୌମ୍ୟା ମୋତେ ଭୁଲିନି। ଆମେ ଜଷ୍ଟ ତା ଲୋକେସନ୍ ପହଞ୍ଚିବା ପୂର୍ବରୁ ସେ ମୋତେ କହିଲା କି ଗୋଟେ ତାରାର ଲାଇଫ୍ ଯେତେବେଳେ ସରିଯାଏ ସେ ଆସି ସାଗରରେ ମିଶିଯାଏ। ଆଉ ଏତିକି କହିକି ସୌମ୍ୟା ଆଖିରେ ଲୁହ ଆସିଗଲା। ଏ କଥାଟି ମୁଁ ବୁଝି ସାରିଥିଲି, କାହିଁକି ନା ମୁଁ ସୌମ୍ୟାକୁ ତାରା କୁହେ। तो सजन मेरे पास नहीं रे, दूजे मिलने कोई आस नहीं रे, दूजे मिलने कोई आस नहीं रे। ମ୍ୟାଡ଼ାମ୍ ଘର ଆସିଗଲା। ସେଦିନ ମୁଁ ସୌମ୍ୟାକୁ ଛାଡ଼ିବା ପୂର୍ବରୁ 1000 ବାହାନା ଖୋଜିଛି। କେମିତି ତାକୁ ଅଟକେଇ ଦେବି, ଟିକେ ମନ ଭରି ଦେଖିବି, ମନ ଭରି ଗପିବି। ସେଦିନ ଯଦି ମୋ ହାତରେ ଥାନ୍ତା ମୁଁ ସମୟକୁ ଅଟକେଇ ଦେଇଥାନ୍ତି। ଛାଡ଼, ସେ ତ ଏବେ ଆଉ କାହାର ହେଇସାରିଛି। ସକାଳେ ହଠାତ୍ ମିରରରେ ଦେଖିଲି ବ୍ୟାକ୍ ସିଟ୍ରେ କିଛି ଗୋଟେ ରହିଯାଇଛି। ବୁଲିକି ଦେଖେ ତ ଗୋଟେ କାଗଜ, ଆଉ ସେଥିରେ ସୌମ୍ୟାର ହ୍ୟାଣ୍ଡରାଇଟିଂ। ସେଥିରେ କିଛି ଏମିତି ଲେଖା ଥିଲା, ସାଗର, ମୋତେ ଆଉ ଏଇ ଦୁନିଆରେ ରହିବାର ନାହିଁ। ଯଦି ହବ ମୋତେ ତମ ସହ ତମ ଦୁନିଆକୁ ନେଇଯିବ। ମୁଁ କାଲି ତୁମକୁ ସେଇଠି ଅପେକ୍ଷା କରିଥିବି ଯେଉଁଠି ଦିନେ ମୁଁ ତୁମକୁ ଛାଡ଼ି ଯାଇଥିଲି। ତୁମେ ଆସିବ ନା? ମୋତେ ନେଇଯିବ ନା ତମ ସହ?
ସେଇଟା ଚିଠି ନଥିଲା, ସେଇଟା ଥିଲା ଏଇ କାହାଣୀର ହାପି ଏଣ୍ଡିଂ। ମାନେ ମୁଁ ଏତେ ଖୁସି ଥାଏ, ମୋତେ ନିଜକୁ ବି ବିଶ୍ୱାସ ଲାଗୁନଥାଏ କ'ଣ ଏଇ ମୁଭିଜ୍ ଭଳିଆ ମୋର ହାପି ଏଣ୍ଡିଂ ହବ। ଫାଇନାଲି ମୋ କାହାଣୀର ହାପି ଏଣ୍ଡିଂ ହେବାକୁ ଯାଉଛି। ମୁଁ ତାକୁ ଆଉ ଥରେ ଦେଖିବି। ସୌମ୍ୟା, ଶୀଘ୍ର ଆସ। ମୁଁ ଅପେକ୍ଷା କରିଛି ଯେ ଆମ ଦୁନିଆରେ ସେଠି କେବଳ ତମେ ଆଉ ମୁଁ।